ବିଷାକ୍ତ ଭୋଗ ଖାଇ 50ରୁ ଉର୍ଦ୍ଧ ଅସୁସ୍ଥ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଯୋଡ଼ି ଗ୍ରାମର ଜେନା ସାହିରେ ଭଗବତୀ ପୂଜା ହୋଇଥିଲା। ତେବେ ଗତକାଲି ଅପରାହ୍ନ 12 ଘଟିକାରୁ 3ଟା ପର୍ଯ୍ୟନ୍ତ ଗ୍ରାମର 600ରୁ ଉର୍ଦ୍ଧ ଲୋକ ପ୍ରସାଦ ସେବନ କରିଥିଲେ। ତେବେ ପ୍ରସାଦ ସେବନର 3-4 ଘଣ୍ଟା ପରେ ଅର୍ଥାତ୍ ସନ୍ଧ୍ୟା 7ଟାରୁ 8ଟା ପରେ ଲୋକ ଭୋଗ ଖାଇ ଜଣକ ପରେ ଜଣେ କ୍ରମଶଃ ଅସୁସ୍ଥ ହୋଇ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାଉଁଶକୁଲି ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଉଭୟ ସ୍ଥାନରେ ତୁରନ୍ତ ଏକ ଡାକ୍ତର ଟିମ୍ ଗଠନ କରି ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ଅସୁସ୍ଥମାନଙ୍କ ଭିତରେ ଅଧିକାଂଶ ଶିଶୁ ଓ ବୟସ୍କ ଥିବା ଦେଖିବାକୁ ମିଳିଛି। ଚିକିତ୍ସା ପରେ ବର୍ତ୍ତମାନର ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କିଛି ରୋଗୀ ମଧ୍ୟ ଡିସଚାର୍ଜ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି ବୋଲି ସୂଚନା ଦେଇଛନ୍ତି ଡାକ୍ତର। କାଲି ଆମ ପାଖକୁ ସନ୍ଧ୍ୟା 6ଟା ବେଳେ ଜଣେ ଛୋଟ ଛୋଟ ପିଲାଟା ଆସିଲା। ତାକୁ ଆମେ ଦେଖିଲା ପରେ ସେ ଯେଉଁ ସିମ୍ପଟମେଟିକ୍ କିଛି ନଥିଲା, ତାକୁ ରଖିକି ଆମେ ଛାଡ଼ି ଦେଇଥିଲୁ। ତାପରେ ଠିକ ରାତି 10:30 ମଧ୍ୟରେ 20-25 ଜଣ ଲୋକ ଆସି ପହଞ୍ଚିଲୁ। ତାପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କଲୁ। ଆଉ କିଛି 108ରେ ରେଫର ବସ୍ତା ହୋଇଥିଲେ। ଟୋଟାଲ୍ ଆମ ପାଖରେ 12ଟା ସୁଦ୍ଧା ଥିଲେ 37 ଜଣ। ସେଥିରୁ 11 ଜଣ ଆମେ ଅନଲାଇନ୍ ଟ୍ରିଟମେଣ୍ଟରେ ଥିଲେ, ଆଉ ବାକି ରେଷ୍ଟ ଆମେ କଣ୍ଟ୍ରାକ୍ଟର ଦେଇକି ତାଙ୍କୁ ଘରକୁ ଛାଡ଼ି ଦେଇଥିଲୁ। ବାକି ସାଙ୍ଗେ ସାଙ୍ଗେ ଆମେ ଆଶା, ଅଙ୍ଗନବାଡ଼ି, ANM, ଆମ ମେଲ୍ ୱାର୍କର ସମସ୍ତଙ୍କୁ ଫିଲ୍ଡକୁ ପଠାଇ ଦେଇକି ତାଙ୍କୁ ହୋମ୍ ଟୁ ହୋମ୍ ଡୋର୍ ଭିଜିଟ୍ କରିକି କଣ୍ଟ୍ରାକ୍ଟ ଡୋଜ୍ ସେମାନଙ୍କୁ ଦେଇଥିଲୁ। ବର୍ତ୍ତମାନ ସ୍ଥିତି ଅବସ୍ଥା କିଛି ଅସୁବିଧା ନାହିଁ, ଷ୍ଟେବୁଲ୍ ହୋଇକି ଅଛି। ବାକି ଆଉ କେସ୍ ବି ରାତିରେ 12ଟା ପରେ କେସ୍ ବି ଆଉ ଆସିନାହାନ୍ତି ଗୋଟେ କି। ଏବେ ସମସ୍ତେ ପିଲା ବି ପିଲା ଯେତେ ବେଶୀ ଆଫେକ୍ଟ ଥିଲେ ପିଲାମାନେ ବି ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଏଠି ଖାଇବାର ଆୟୋଜନ କରାହେଇଛି। ଆଜ୍ଞା, ଖିଆ ଦିଆ ତ ଆମର 12ଟାରୁ ଗୋଟେ 3ଟା ଭିତରେ ଖିଆ ଦିଆ ସରିଲା ପରେ ଏଇ 6ଟା ବେଳଠୁ କିଛି ଆଗେ ପିଲାମାନଙ୍କୁ ହେଲା, ମାନେ ବାକି ତାପରେ ବଡ଼ ମଣିଷ ବର୍ତ୍ତମାନ କିଛି ପାଖାପାଖି 70-80 ଜଣ ଖଣ୍ଡେ ଆକ୍ରାନ୍ତ ହୋଇଗଲେ। ଏବେ କେଉଁ କେଉଁ ମେଡ଼ିକାଲ ଯାଇଛନ୍ତି? ପାଉଁସ୍କୁଲି, ବସ୍ତା, ଆଉ ଏଇଠି ଗାଁରେ କିଛି ଯେଉଁ ପେମେଣ୍ଟ ଚିକିତ୍ସା କିଛି ଚାଲିଛି, ଏବଂ କିଛି 108 ଆସିକି ସବୁ ଆମେ ବସ୍ତା ପଠାଇବୁ। କ'ଣ ବାନ୍ତି ଆଉ ଝାଡ଼ା ଉଭୟ? ଝାଡ଼ାଟା କିଛି ଖୁବ୍ କମ୍, କାଁ ଭାଁ କିଛି 5-10 ଜଣ, ନହେଲେ ବାନ୍ତିଟା ବେଶୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା, ହାଲଚାଲ।